ଆସନ୍ତା କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେବ ବାଙ୍କିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଉତ୍ସବ ବାଙ୍କି ମହୋତ୍ସବ ରୌପ୍ୟ ଜୟନ୍ତୀ ସମାରୋହ 2025। ରୌପ୍ୟ ଜୟନ୍ତୀ ସମାରୋହକୁ ଶୃଙ୍ଖଳିତ କରିବା ଲାଗି ବାରଙ୍ଗ ଜୋନ୍ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ବେଲଗଛିଆ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଥିଲା ଏକ ପ୍ରସ୍ତୁତି ବୈଠକ ଓ ଆଲୋଚନା ଚକ୍ର। ଆଲୋଚନା ଚକ୍ରର ଶୀର୍ଷକ ରହିଥିଲା ଆଧୁନିକ ବାରଙ୍ଗର ଐତିହ୍ୟ ଓ ସଂସ୍କୃତି। ଆଲୋଚନାରେ ଭାଗ ନେଇଥିଲେ ବାଙ୍କି ମହୋତ୍ସବ କମିଟିର ପ୍ରତିଷ୍ଠାତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବାଙ୍କିର ବର୍ତ୍ତମାନର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ମହୋତ୍ସବ କମିଟିର ସମ୍ପାଦକ ଗଣେଶ୍ୱର ସ୍ୱାଇଁ ଓ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ପ୍ରତାପ ଚନ୍ଦ୍ର ପାଣି, କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ରାଉତ, ସମ୍ପାଦକ ସୁରେଶ ମହାନ୍ତି, ବାରଙ୍ଗ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦଳାଇ, ବେଲଗଛିଆ ପଞ୍ଚାୟତ ସରପଞ୍ଚ ମାନିନ ସାହୁଙ୍କ ସମେତ ବହୁ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଭାଗ ନେଇ ଆଲୋଚନାରେ ନିଜ ନିଜର ମତ ଅଞ୍ଚଳର ଆମେରେ ଦୟାଲ ବୋଲି ତୋଳି ଧରିବାକୁ ସଂସ୍କାର, ସଂସ୍କୃତି, ପରମ୍ପରା, ନୀତି ଧରି ବଞ୍ଚାଇ ରଖିବୁ ଐତିହ୍ୟ, ଇତିହାସ, ଆଗ୍ରହ, ଉଦ୍ଦୀପନା। ବାଙ୍କି ମହୋତ୍ସବ ଦିଗ୍ଦର୍ଶନ ଦେଉଛି। ଅନା ଟିକେ ଭାଇ ଅନା, କେତେ ଚିନ୍ତନର ପ୍ରତିଛବି ତଳେ ବାଙ୍କିର ଏ ମହୋତ୍ସବ। କେତେ ମାନ୍ୟଗଣ୍ୟ ସମ୍ମାନିତ ହୁଅନ୍ତି ଭିତରେ ଶାନ୍ତିର ଶୁଭ। ଜଣକରେ କେହି କରିପାରିବେନି, ଗଣ ମାନେ ସହଯୋଗୀ। ଜଣକରେ କେହି କରିପାରିବେନି, ଗଣ ମାନେ ସହଯୋଗୀ। ଏକ ଆଙ୍ଗୁଠିରେ ମୁଷ୍ଟି ମୁଷ୍ଟି ଦୃଢ଼ ନୁହେଁ, ସମସ୍ତରି ସମଭାଗୀ। ସମସ୍ତେ ମିଶିବା ମନ ଦୃଢ଼ କରି ଶାନ୍ତି ଶୃଙ୍ଖଳିତ ହୋଇ ଉତ୍ସବ ଆମର ସୁମହତ ହେବ ମା ଚର୍ଚ୍ଚିକାଙ୍କ ଗାଥା ଗାଇ, ମା ଚର୍ଚ୍ଚିକାଙ୍କ ଗାଥା ଗାଇ। ଅଞ୍ଚଳ ବୋଲି ଆଜି ଯାହାକୁ ଆମେ ଆଠ ପଞ୍ଚାୟତର ଲୋକ ବସିଛେ, ଏ ଏକ ବିରାଟ ବ୍ୟାପକ ଅଞ୍ଚଳ, ଏକ ଗୌରବୋଜ୍ଜଳ ଐତିହ୍ୟ ପରମ୍ପରାର ବାୟନ ହେଉଛି ବାରଙ୍ଗ ମାଟି। ବାରଙ୍ଗ ମାଟିକି ଚୁପୁଡ଼ି ଦେଲେ ରାଜ୍ୟରେ ଯୋଉ ବିନ୍ଦୁ ବିନ୍ଦୁ ରକ୍ତ ପ୍ରବାହିତ ହବ, ସେ କହିବ ଆମ ପୂର୍ବସୂରୀର ଇତିହାସ, ବାରଙ୍ଗର ଗୌରବର ଗାଥା, ବାରଙ୍ଗର ବୀରତ୍ୱର ଗାଥା। ମହାବେଦବାନ ହରିର ଯୋଉ ଅଞ୍ଚଳକୁ ପ୍ରତିଷ୍ଠା କରିଥିଲେ, ତାର ଅତୀତର ଇତିହାସର କାହାଣୀ ସେ ହେଉଛି ବାରଙ୍ଗ। ଆଜି ଡିଲିମିଟେସନ ହେଲା, ଆମେ ରହିଗଲୁ ଏଠି। ଏହି ଅବସରରେ ବହୁ ସମାଜସେବୀ, ବୁଦ୍ଧିଜୀବୀ ଓ ମହିଳା ସ୍ୱୟଂସହାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଏକ ସମୟରେ ନିର୍ମାଣ କରାଯାଇଛି, ଗଠନ କରାଯାଇଛି। ଗୋଟେ ପଟେ ମା ଚର୍ଚ୍ଚିକାଙ୍କର କରୁଣା, ତାଙ୍କର ଅଙ୍ଗ ଲାଗି ବସ୍ତ୍ର ଆଶୀର୍ବାଦ ସ୍ୱରୂପ ଭାବେ ଏଇଠି ଆସି ଆମ ପାଖରେ ପହଞ୍ଚିଛି। ମା ଚର୍ଚ୍ଚିକା କୁମାରୀ ବେଶରେ ଦର୍ଶନ ଦେଲେ, ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତ ଜନନୀ ଏବଂ ଆଶୀର୍ବାଦ କରିବେ ଏ ସମାଜର ଜନମଙ୍ଗଳ ପାଇଁ। ତାକୁ ଆଖି ଆଗେ ରଖି ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ଅବତାରଣ କରିବା ପାଇଁ ବାଙ୍କି ମହୋତ୍ସବ ଆରମ୍ଭ ହେଇଥିଲା। ପୃଥିବୀ ଶାନ୍ତି, ରାମ ଶାନ୍ତି, ବନସ୍ପତୟ ଶାନ୍ତି, ଔଷଧୟ ଶାନ୍ତି, ସର୍ବଂ ଶାନ୍ତି ଶାନ୍ତି ଶାନ୍ତି। ଶୂନ୍ୟ ନ୍ୟୁଜ୍।